ପାଣି ପାଇଁ ଡହଳ ବିକଳ। ଲକ୍ଷ ଲକ୍ଷ ଟଙ୍କା ଧରି ପାଣି ଟାଙ୍କି ନିର୍ମାଣ ହେଲା, ହେଲେ ତିନି ବର୍ଷ ବିତିଗଲା, କାମ ସରିଲାନି କି ଜଳଟୋପାଏ ପାଇଲେନି ଲୋକେ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ତେନ୍ତୁଳିପୋଡ଼ା ଗାଁରେ ପାନୀୟ ଜଳ ସମସ୍ୟା। ଗାଁରେ ଥିବା ପାଞ୍ଚଟି ନଳକୂପ ମଧ୍ୟରୁ ଚାରୋଟି ଅଚଳ ରହିଛି। ଏମିତିରେ ଜଳ ସମସ୍ୟା ଦୂର ପାଇଁ 76 ଲକ୍ଷ ଟଙ୍କାରେ ପାଣି ଟାଙ୍କି ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହେଲା, ହେଲେ ଦୀର୍ଘ ବର୍ଷ ବିତିଗଲା, ନା ଟାଙ୍କି କାମ ସରୁଛି ନା ପାଣି ପାଉଛନ୍ତି ଗ୍ରାମବାସୀ। ଫଳରେ ଗାଁରେ ବସବାସ କରୁଥିବା ପ୍ରାୟ 500 ପରିବାର ବହୁ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ପାଣି ଟାଙ୍କି ନିର୍ମାଣରେ ଦୁର୍ନୀତି ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସବୁ ନସିଗଲା, ସେ ପାଣି ଆସେ ନାହିଁ, ଏ 5 ବର୍ଷ ହେଲାନି ଏକା ସେଇଟା ବାନ୍ଧି ଟାଙ୍କି ବାନ୍ଧି 5 ବର୍ଷ ହେଲାନି ଟାଙ୍କି ପାଣି ବଲ ଦେବତ ନାହିଁ କି ଆସେ ହେ ନାହିଁ ଖାଉ ହେ ନାହିଁ। 2 କିଲୋମିଟର ଯାଇ କରି ନଦୀ ପାଣି ଆଣି ଖାଇଲୁନି, ଏ ଖାଇସେ ବିଡ଼ିଓକେ ଦେଲୁ, କଲେକ୍ଟରକେ ଖାଇସେ ଦେଲୁ, ମିଶା କମ୍ପ୍ଲେନ୍ ଦେଲୁ, ମିଶା ଖିଚି ଆମକେ ଆମର ସେଥିରେ ପା ନଦୀ ପାଣି ସେ ଖାଇଲୁନି, ଅଜାଳ ମାତିଲୁନି, କିଛି ହେ ନାଇଁ, ବଡ଼ ଅସୁବିଧା ହେଇଗଲୁନି। ଆମର ଗାଁ ପାଣି ବେଶୀ ଅସୁବିଧା ଆଜ୍ଞା, ପାଣି ନାହିଁ, 2 କିଲୋମିଟର ପାଣି ନାହିଁ, ପାଇଁକି ସବୁ ସରକାର କାମ ନେଲା ମିଶା କିଛି ବୁଝତ ନାହିଁ, କାର ଖାର ଘର ମାନକେ ପାଇପ ଦେଉତ ନାହିଁ, କେମିତି ପାଇପ ପାଇଁ ଗଲାନି, ସବୁ ବେଶୀ ଅସୁବିଧା। ଗାଁ ଯାକର ଲୋକ ବେମାର, ପାଣି ରାସ୍ତାଘାଟ ନାହିଁ, ଆମେ କେମିତି ମେଡ଼ିକାଲ ଯିବୁ, କେମିତି କାଇଡ଼ା ରାସ୍ତା ଲଗାଇ ଫୋନ କଲେ ମିଶା ତୁମର ଗାଁ ମେଡ଼ିକାଲ ରାସ୍ତା ନ ଆସେ ବୋଲି କହିଲାଇନି, ସେ ମନାନି, ପଇସା ପତ୍ର ଖାଇ ଦେଲାଇ, କାକେ ପାଇପ ଦେଲାଇନି, କାକେ ନାଇଁ କାର ପାଇପ ପାଟି ଗଲାନି, କାଇଡ଼ା ସାହେବ ଏତେ ବଡ଼ ଗାଁକେ କାକେ କେଟଲାନି, କାକେ ନାଇଁ ପାଣି, ସେମାନେ ତ ଚାଲତ ନାହିଁ ତ ଆସତ ନାହିଁ, ତାଙ୍କର କାମ କେମିତି କଲାଇନି କାଇଡ଼ା ଆମେ ଜାଣୁ ନାହିଁ। ପିଇବା ପାଣିର ସୁବିଧା ନଥିବାରୁ ବାଧ୍ୟ ହୋଇ ନଦୀ ପାଣି ପିଉଛନ୍ତି ଗ୍ରାମବାସୀ। ଗରା ବାଲ୍ଟି ଧରି ମହିଳାମାନେ ରାତି ପାହିଲେ ଗାଁଠାରୁ ଦୂରରେ ଥିବା ନଦୀକୁ ଚାଲି ଚାଲି ଯାଇ ପାଣି ଆଣିଥାନ୍ତି। ଏଥିରେ ସମସ୍ତଙ୍କ ଶୋଷ ମେଣ୍ଟୁଛି ସତ, କିନ୍ତୁ ନଦୀର ପାଣି ପିଇ ଅନେକ ଚର୍ମ ରୋଗର ଶିକାର ହେଉଥିବା କହିଛନ୍ତି। ସେପଟେ ନିର୍ମାଣଧୀନ ପାଣି ଟାଙ୍କି ନେଇ ଆମେ RWSSJEEଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିଲା ନାହିଁ। ପାଣି ଆଜି ଗଭର୍ଣ୍ଣମେଣ୍ଟ ଗୋଟେ ଟାଙ୍କି ଦେଲା, ଆଜ୍ଞା ଟାଙ୍କି ଫସଲି ଯାଉଛି, ଟାଙ୍କିର ପାଣି ଯାଉଛି ଆଜ୍ଞା, ବିଶ୍ରାଣୀ ପାଣି ହେଇକି ନଳକୂପ ଯାକ କି କୁଆର କୂଅ ମିଶା ପାଣି ନାହିଁ, ବୁଢ଼ୀ ଅଞ୍ଚଳ ପାଣି ପିଉଛନ୍ତି, ବୁଢ଼ୀ ଅଞ୍ଚଳ ପାଣି ଆଗ ଗଦାଉଛନ୍ତି, ହେଲେ ଗଭର୍ଣ୍ଣମେଣ୍ଟ କାହିଁକି ଦେଇଛନ୍ତି ଯେ ଟାଙ୍କି ଫସଲବା କାମ ଯାକ କି କେଉଁ ଗାଁରେ ଯାଇକରି ପାଇପ୍ ଗୋଟେ କେଉଁଠି ସକ୍ସେସ୍ ହେଲା ନା, ଗଭର୍ଣ୍ଣମେଣ୍ଟ କାହିଁକି ଦେଲା ଏତିକି ଟଙ୍କା କି ଯେଉଁ କାମ ହେଇଛି, କାମ କାହିଁକି ଏତିକି ସକ୍ସେସ୍ ହେଇପାରିଲା ନା, ଯଦି କାମ ସକ୍ସେସ୍ ହେଇପାରିବ ନାହିଁ ସେ କଣ୍ଟ୍ରାକ୍ଟକୁ ଯଦି ତୁମେ ତୁରନ୍ତ କହିକି ଆପଣ ତାକୁ ଏଇଠି ଆଣିକି ଡିସାଇଡ଼ କରିବାର ଅଛି। ଆମ ଗାଁରେ ଯେଉଁ ଟ୍ୟୁବୱେଲ୍ ମାନେ ଅଛି ସେ ଅଚଳ ଅବସ୍ଥାରେ ପଡ଼ି ରହିଛି, ଆଉ ଯେଉଁଟାକି ଏତେ ଡ୍ୟାମେଜ୍, ଯେଉଁ ଲୋକମାନେ ପାଣି ପିଇବା ଅସୁବିଧା ହେଉଛନ୍ତି ଆଉ ସେମାନେ ନଦୀ ଜଳ ପିଉଛନ୍ତି, ଯାହାଦ୍ୱାରା କି ଅନେକ ପ୍ରକାର ରୋଗରେ ପୀଡ଼ିତ ହେଉଛନ୍ତି। ସେଇଥିପାଇଁ ଆଉ ଯେଉଁ ବର୍ତ୍ତମାନ ଯେଉଁ ହେଇଛି 76 ଲକ୍ଷ ଯେଉଁଟାକି ମାନେ କହିଲେ ଅତ୍ୟୁକ୍ତି ହେବନି ଏତେ ପଇସାର ହେଇଛି, କିନ୍ତୁ ସେଇଟା ଗୋଟିଏ ନିମ୍ନ ପରିମାଣର ହେଇଛି, ଯେଉଁଟାକି ଲୋକମାନଙ୍କୁ ଦେଖିଲେ ଭାବୁଛନ୍ତି ସେଇଟା ଗୋଟେ 30-40 ହେଇଥିବ, କିନ୍ତୁ ଏତେ ପଇସା ରହିକି ମଧ୍ୟ ତା'ର କିଛି ଭ୍ୟାଲୁ ନାହିଁ, କିନ୍ତୁ ସେଇଟା 76 ଲକ୍ଷ 70 ଦିନ ଯିବ ନା ନାହିଁ ମୁଁ ସେଇଟା ବି ଭାବିପାରୁନି, ଏତେ ନିଚ ପରିମାଣ ରହିଛି। ସେହି ପଇସାରେ ଯଦି ଭଲ ଭାବରେ କରିଥାନ୍ତେ ତାହେଲେ ଆମ ଗାଁର ଉପକୃତ ହେଇଥାନ୍ତେ। ଲକ୍ଷ ଲକ୍ଷ ଟଙ୍କାରେ ନିର୍ମାଣାଧୀନ ପାଣି ଟାଙ୍କିରେ ହେଉଥିବା ଦୁର୍ନୀତି ନେଇ ତଦନ୍ତ କରି ପାଣି ସମସ୍ୟା ଦୂର ପାଇଁ ତେନ୍ତୁଳିପଡ଼ା ଗ୍ରାମବାସୀ ଦାବି କରିଛନ୍ତି। କୋରାପୁଟ ଜିଲ୍ଲା ନନ୍ଦପୁରରୁ ହରେଶ କିଲଙ୍କ ରିପୋର୍ଟ, ଦରଖାସ୍ତ ଅଟେ।